ବିଦ୍ରୋହର ପ୍ରଥମ ସହିଦ ମଙ୍ଗଲ ପାଣ୍ଡେ ଯାହାଙ୍କର ଜନ୍ମ ଅଠରଶହ ସତେଇଶ ମସିହା ଜୁଲାଇ ଉଣେଇଶ ତାରିଖରେ ଉତ୍ତରପ୍ରଦେଶର ଫୌଜାବଦୀ ଜିଲ୍ଲାର ସୁରହପୁର ନାମକ ଗ୍ରାମରେ ହୋଇଥିଲା ତାଙ୍କ ପିତାଙ୍କ ନାମ ଥିଲା ଦିବାକର ପାଣ୍ଡେ ତାଙ୍କ ମାତାଙ୍କ ନାମ ଥିଲା ଅଭୟ ରାଣୀ ସେ ନିଜେ ଭାରତର ପ୍ରଥମ ସହିଦ ହୋଇ ନିଜ ପିତାମାତାଙ୍କର ଗୌରବାନ୍ୱିତ କରାଇଥିଲେ ସିପାହୀ ବିଦ୍ରୋହର ପ୍ରଥମ ସହିଦ କହିଲେ ମଙ୍ଗଲ ପାଣ୍ଡେକୁ ହିଁ ବୁଝାଏ ସେ ବ୍ରିଟିଶ ସେନାର ସାଧାରଣ ସୈନିକ ଭାବେ ଚାକିରି କରିଥିଲେ ପରେ ସେନାବାହିନୀର ଚାଲିଥିବା ହିନ୍ଦୁ ମୁସଲମାନ ବିରୋଧୀ କାର୍ଯ୍ୟକଳାପ ଗୁଡ଼ିକୁ ପସନ୍ଦ କରି ନ ପାରି ବିଦ୍ରୋହ ହୋଇଉଠିଲେ ଉପରିସ୍ଥ କର୍ମଚାରୀମାନଙ୍କର ନିର୍ଦ୍ଦେଶ ପାଳନ ନ କରିବା ପାଇଁ ସିପାହୀମାନଙ୍କୁ ଆହ୍ୱାନ ଦେଇ ସେ ବ୍ରିଟିଶ ସେନା ଅଫିସରମାନଙ୍କର ବିଷ ଦୃଷ୍ଟିରେ ପଡ଼ିଥିଲେ ଏହାର ପରିଣାମ ସ୍ୱରୂପ ସେ ଅସ୍ତ୍ର ଧାରଣ କରି ଦୁଇ ଜଣ ବ୍ରିଟିଶ ସେନା ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରି ଗିରଫ ହୋଇଥିଲେ বিচাৰপেৰে মৃত্যুদণ্ড প্ৰদান কৰা তৎকালীন আগ্ৰাও আৱদ ৰাজ্য অন্তৰ্গত বলি নাওগান গ্ৰামৰ এক ভূমিহাৰ ব্ৰাহ্মণ পৰিবাৰৰ মংগল জন্ম হৈছিল অথৰ বৰ্ষ বয়সৰে ইষ্ট ইণ্ডিয়া কম্পানীৰ সেনা বাহিনীৰে যোগদে চৌতুৰি চি বেংগল নেটিভ ইনফ্ৰান্ট্ৰিৰে কাম কৰ এনফিল্ড ৰফলৰে ব্যৱহাৰ কৰা যাওঁ গুৰি গ্ৰহণ নকৰিব মনা কৰিদে গুৰিৰে গাই ঘুষুৰি চৰ্বি ব্যৱহাৰ কৰা ଏହାଦ୍ୱାରା ଧର୍ମ ନଷ୍ଟ ହେବାର ଆଶଙ୍କା ଯୋଗୁଁ ସେ ବିରୋଧ କରିଥିଲେ ଶାନ୍ତିପୂର୍ଣ୍ଣ ପ୍ରତିପାଦକ୍ରମେ ହିଂସାତ୍ମକ ହୋଇଥିଲା ଏବଂ ରାଗରେ ସେ ଜୈନିକ ଲେପଲ୍ୟାଣ୍ଡବର୍ଗ ଓ ଜର୍ଜେନ୍ ସର୍ଜେଣ୍ଟ ମେଜର୍ ହ୍ୟୁସନ୍ଙ୍କୁ ହତ୍ୟା କରିବା ପାଇଁ ଗୁଳି ଚଳାଇଥିଲେ କିନ୍ତୁ ଗୁଳି ଲକ୍ଷ୍ୟ ଭ୍ରଷ୍ଟ ହେବା ପରେ ମଙ୍ଗଲ ତରବାରୀରେ ଆକ୍ରମଣ କରିଥିଲେ ତେବେ ଦୁହେଁ ବର୍ତ୍ତି ଯାଇଥିଲେ ମଙ୍ଗଲଙ୍କର ସମର୍ଥନ ଦେଇଥିଲେ ଜିମାଦାର ଈଶ୍ୱରୀ ପ୍ରସାଦ ଅଠରଶହ ସତାବନ ଏପ୍ରିଲ ଆଠ ତାରିଖରେ ବାରକ୍ପୁରରେ ମଙ୍ଗଳଙ୍କୁ ଫାଶୀ ଦିଆଯାଇଥିଲା ତେର ଦିନ ପରେ ଈଶ୍ୱରୀଙ୍କୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା ମଙ୍ଗଲଙ୍କୁ ଯେଉଁଠାରେ ଫାଶୀ ଦିଆଯାଇଥିଲା ଏବେ ସେଠାରେ ରହିଛି ତାଙ୍କ ସ୍ମୃତିରେ ବିକଶିତ ସହିଦ ମଙ୍ଗଲ ପାଣ୍ଡେ ମହା ଉଦ୍ୟାନ ଭାରତ ସରକାରଙ୍କ ଦ୍ୱାରା ଉଣେଇଶହ ଚଉରାଅଶୀରେ ତାଙ୍କ ନାମରେ ଏକ ଡାକ ଟିକେଟ୍ ପ୍ରଚଳନ ପୂର୍ବକ ତାଙ୍କୁ ସମ୍ମାନିତ କରାଯାଇଥିଲା ଇଏ ଥିଲେ ଆମ ଦେଶ ଓ ଜାତି ପାଇଁ ପ୍ରାଣ ଦେଇଥିବା ଶହୀଦ ମଙ୍ଗଲ ପାଣ୍ଡେ ସିପାହୀ ବିଦ୍ରୋହର ପ୍ରଥମ ସହିଦ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ବିଦ୍ରୋହୀଙ୍କର ଜୀବନୀ ବା କ'ଣ ପାଇଁ ତାଙ୍କୁ ଫାଶୀ ଦିଆଯାଇଥିଲା ଏଇ ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ରହୁଛି ନମସ୍କାର